ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ଖବର ଉପରେ। ସ୍ୱାଧୀନତାରେ ଦୀର୍ଘ 70 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତର ସେମିଳିପଦର ଗ୍ରାମ। ଏହି ଗ୍ରାମଟି ବୈପାରୀଗୁଡ଼ା ଠାରୁ ଘାଟି ଦେଇ ଗଲେ ପ୍ରାୟ 40 କିଲୋମିଟର ଦେଇ ଯିବାକୁ ପଡ଼ିବ, ଆଉ ଲମତାପୁଟି ବ୍ଲକ ଦେଇ ଯିବାକୁ ହେଲେ ପ୍ରାୟ 70 କିଲୋମିଟର ପରେ ପଡ଼ିବ ଏହି ଗ୍ରାମ ସେମିଳିପ୍ରଦର ଗ୍ରାମ, ଯାହାକି ଏବେ ବି ଅବାଞ୍ଛିତ ଓ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ଗ୍ରାମର ଗ୍ରାମବାସୀମାନେ ଏବେ ବି ସରକାରଙ୍କ ବହୁ ଯୋଜନାରୁ ବଞ୍ଚିତ ଥିବାର ଦେଖିବାକୁ ମିଳିଛି। ଏଥିନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏହି ଅଞ୍ଚଳ ଏକ ମାଓପ୍ରବଣ ଅଞ୍ଚଳ, ସରକାରୀ ବାବୁମାନେ ସେଠାକୁ ପହଞ୍ଚିବାକୁ ଭୟ କରୁଥିବା ଜଣାପଡ଼ିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଏହି ସେମିଳିପ୍ରଦର ଗ୍ରାମବାସୀଙ୍କ ପାଇଁ ପାଲଟିଛି 7 ସପନ। ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଲୋକସଂଖ୍ୟା ପ୍ରାୟ 300ରୁ ଉର୍ଦ୍ଧ୍ୱ ରହିଥିବା ଦେଖିବାକୁ ମିଳିଛି। ଗ୍ରାମକୁ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ନାହିଁ। ପାହାଡ଼, ପର୍ବତ, ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ଏଠାକାର ଲୋକମାନେ ନୈତିକ ଯାତାୟାତ କରିଥାନ୍ତି। ଗ୍ରାମର ରାସ୍ତା କଥା ଆଦୌ ନ କହିବା ଭଲ। ରାସ୍ତାର ଅବସ୍ଥା ଆଦୌ ଭଲ ନଥିବାରୁ ଅଧିକାଂଶ ସମୟରେ ଏହି ରାସ୍ତାରେ ନାହିଁ ନଥିବା ଦୁର୍ଘଟଣା ମଧ୍ୟ ଘଟିଥାଏ। ଏମିତିକି ବର୍ଷା ଦିନରେ ଏହି ବାଟ ଦେଇ ଯାତାୟତ କରିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ଆଉ ରହିଲା ସ୍ୱାସ୍ଥ୍ୟ କଥା। ଏହି ଗ୍ରାମରେ ଯଦି କେହି ରୋଗାଗ୍ରସ୍ତ ହୁଅନ୍ତି ତେବେ ତାଙ୍କୁ କାନ୍ଧରେ କିମ୍ବା ଖଟିଆରେ ଅଥବା ଭାରରେ ନେବାକୁ ପଡ଼ିଥାଏ, କାରଣ ଗାଁ ଭିତରକୁ ପ୍ରାୟ 5 କିଲୋମିଟର କୌଣସି ଗାଡ଼ି ଆସିପାରେ ନାହିଁ। ଏମିତିକି ଖାନ୍ଧରେ କିମ୍ବା ଖଟିଆରେ ଅବା ଭାରରେ ବୋହିକି ନେବା ସମୟରେ କେତେକ ରୋଗୀଙ୍କ ବାଟରେ ମୃତ୍ୟୁ ଘଟିଥାଏ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଶିକ୍ଷା କଥା ଆଉ କ'ଣ କହିବା। ଗ୍ରାମରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ରହିଛି, କିନ୍ତୁ ବିଦ୍ୟାଳୟଟି ବିପଦ ସଂକୁଳ ଅବସ୍ଥାରେ। ଏହି ବିଦ୍ୟାଳୟରେ ବର୍ଷା ଦିନେ ପାଣି ଗଳୁଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ବସିବା କିମ୍ବା ଖାଇବା କଷ୍ଟକର ହୋଇପଡ଼ୁଛି। ଏଥିପ୍ରତି ଗ୍ରାମବାସୀମାନେ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଉ ପାନୀୟ ଜଳ କଥା କ'ଣ କହିବା, ନ କହିବା ଭଲ, କାରଣ ଏହି ଗ୍ରାମରେ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ବି ନଳକୂପ ନାହିଁ, ଯଦ୍ୱାରା କି ଗ୍ରାମବାସୀ ଝରଣା ପାଣିକୁ ପାନୀୟ ଜଳ ରୂପେ ଆପଣାଇଛନ୍ତି। ଗ୍ରାମରେ ମଙ୍ଗୁଳି ଗାର୍ଡ଼ର ପାଣି ହିଁ ଲୋକଙ୍କ ସାହା ଭରସା, ତେଣୁ ଗ୍ରାମବାସୀ ଏହି ପାଣିକୁ ଆୟତ୍ତ କରି ରଖିବା ପାଇଁ ଏକ ବ୍ରିଜ୍ କରିବାକୁ ଦାବି କରିଛନ୍ତି। ଗ୍ରାମରେ ଗମନାଗମନର ବହୁ ଅସୁବିଧା ଦେଖାଦେଇଛି, ଯିବା ଆସିବା ପାଇଁ କୌଣସି ଗାଡ଼ିର ସୁବିଧା ନାହିଁ, ଏମିତିକି ଚାଲିକି ଯିବାକୁ ମଧ୍ୟ କଷ୍ଟକର ହୋଇପଡ଼ିଛି। ଆଉ ସବୁଠୁ ବଡ଼ ଦୁଃଖର ବିଷୟ, ଗ୍ରାମର ବୃଦ୍ଧାବୃଦ୍ଧିମାନେ ଭତ୍ତା ଆଣିବାକୁ ହେଲେ ପାହାଡ଼, ପର୍ବତ, ଜଙ୍ଗଲ ରାସ୍ତା ଦେଇ ପ୍ରାୟ 10 କିଲୋମିଟର ଜୀବନକୁ ବାଜି ଲଗାଇ ନିଜ ଗ୍ରାମଠାରୁ ମାଝିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଟଙ୍କା ଆଣନ୍ତି, ନଚେତ ଅନ୍ୟପଟେ ମନ୍ତ୍ରୀପୁଟ ଗ୍ରାମ ଦେଇ ନିଜ ଗ୍ରାମଠାରୁ ପ୍ରାୟ 5 କିଲୋମିଟର ପାହାଡ଼, ପର୍ବତ ଓ ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ଚାଲିଲା ପରେ କୌଣସି ଏକ ଅଟୋ କିମ୍ବା ଜିପ୍ ଯୋଗେ ପ୍ରାୟ 70 କିଲୋମିଟର ଯାଇ ଭତ୍ତା ଟଙ୍କା ଆଣିଥାନ୍ତି, ଯାହାକି ଗାଡ଼ି ଭଡ଼ାରେ ଜଣକ ପିଛା 150 ଟଙ୍କା ଖର୍ଚ୍ଚ ହୋଇଯାଏ। ତେଣୁ 300 ଟଙ୍କା ଭତ୍ତାକୁ 150 ଟଙ୍କା ଗାଡ଼ି ଖର୍ଚ୍ଚ, ଆଉ ଖାଇବେ କ'ଣ ଏବଂ ସଞ୍ଚୟ କରିବେ କେତେ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମର ବୃଦ୍ଧାବୃଦ୍ଧିମାନେ। ଏମିତିକି ଆଉ କେତେଜଣ ବୃଦ୍ଧା ମଧ୍ୟ ଅଭିଯୋଗ କରିଛନ୍ତି କି ସେମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ହେଉ କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଯାଇ ବାରମ୍ବାର ଭତ୍ତା ଟଙ୍କା ପାଇଁ ଆବେଦନ କରିଥିଲେ ମଧ୍ୟ ଏଯାବତ୍ କୌଣସି ଭତ୍ତା ଟଙ୍କା ପାଇପାରିନଥିବା ଅଭିଯୋଗ କରିଛନ୍ତି ଗ୍ରାମର ବୃଦ୍ଧାବୃଦ୍ଧି। ତମକୁ ଭତ୍ତା ମିଳିଲାନି? ନାଇଁ, କିଛି ଫାନି ନାଇଁ, ମିଳେ ନାଇଁ, ବିଦାରୁ ମିଳେ ନାଇଁ, ଆମକୁ ପୁଅ ନାଇଁ, ପୁତ୍ର ନାଇଁ, କିଛି ନାଇଁ। ଏବେ କେତେ ଅଭିକାରେ ଅଛି, ଆଜି ଜ୍ୱର ଆଇଲା ଆସେ ଫାନି ତରେ ଖାଇ ଦେବା ଲୋକ ନାଇଁ, କିଛି ପଇସା ହେଲେ ମିଳିଲେ ସିନା ଖାଇଲା ନାଇଁ ଖାଇବୁ, ସେ ପଇସା ତ ମିଳେ ନାଇଁ ଆମକେ। ଏ ଭତ୍ତା ପାଇଁ ଯାଇକିନା କାକା କହିଲ ଚାଷ କି ନାଇଁ? କହିଲୁ, ବୈପାରୀ ଗୁଡ଼ାଇଲେ ଖାଇଲୁ, ମାଝି ଗୁଡ଼ାଇଲେ ଖାଇଲୁ, 2 ସପ୍ତାହ ଖାଇଲୁ ବାବୁ। ତମର ନା କାହିଁ ନା ଭତ୍ତା ଭତ୍ତା ପାଇଲାସ୍ନି କି? ପାଇଲୁନି। କେମିତି ଯାଇକି ଭତ୍ତା ଆଣିଲାସ୍ନି? ତ ମାଝିଗୁଡ଼ା
କେନ୍ତାର ଗଲା ସିନି କାଇଟା ସେ ଉପରେ କାଇଟା କହିଲା କେତେ କଷ୍ଟ କରି ଗାଲୁନି ବୁଟା ଲଟା କେତେ ଲଟା ଲ ଏଡି କନ ରାସ୍ତା କାନା ଆତେ ଜାଗରା ଠେଙ୍ଗିଆ ଦାରି ମାରତେ ଆ ଗାଲୁ 300 ଫାଇଲ ସରି 150 ଖର୍ଚ୍ଚ କରି ଫଟା ଦେଖସନ କି କିନ୍ଦ୍ରି କରି ଆଇଲେ ସେ ମତରି ପୁଟି ଉତରି କରି ଗାଡି ଚଲୁ ଖାଇ ଦିଶଲାନି ମୋ ନାମ ମିଣିକୁ ସେମିଳି ପଦ ଆମର ବହୁତ ଗୁଡ଼ାକ ସୁବିଧା ଅଛି ଆମେ ତ ସରକାର ଆମର ରାସ୍ତା ମିଶା ଅସୁବିଧା ଅଛି ସ୍କୁଲ ଅଛି ସ୍କୁଲ ବହୁତ କଷ୍ଟ ପଡ଼ବାରୁ ସେ ସ୍କୁଲ ବୁଆ ବୁଇ କରି ସ୍କୁଲ ତିଆରି କରିବାରୁ ମାଷ୍ଟର ହେଲେ ସ୍କୁଲ ନାହିଁ ସ୍କୁଲ ହେଲେ ମାଷ୍ଟର ନାହିଁ ମାଷ୍ଟର ହେଲେ ପିଲାଟିକୁ ମଧ୍ୟ ନାହିଁ ସେମିତି କରି ବାହାରେ ଗୋଟେ ଜଣେ ପିଲା ଯାଇକରି ଶିଖିତ ପଢ଼ିଲେ ଆଉ ବଲଖା ପିଲାଟିକୁ ରହିଗଲେ ଘରେ ସେଥିପାଇଁ ଆମେ ସେ ବିଏମ୍କୁ କହିଲେ ନାହିଁ କି ଆମେ ସେ ସିଆର୍ସିକୁ କହିଲେ ମଧ୍ୟ ନାହିଁ ହଁ ବୋଲିକି କହିବେ ଆଉ ସେମାନେ ଗାଡ଼ି ଗୁଡ଼ା ଆସି ଦେଖିବା ପାଇଁ ସେ ଅସୁବିଧା ସେମାନେ ଆସୁନାହାନ୍ତି ଆମେ ଯାଇ ବୋଇପଡ଼ା ଯାଇ କହିଲେ ମଧ୍ୟ ବୋଇପଡ଼ା କହିଲେ ଆଜି ଆସିବି ଖାଲି ଆସିବି ବୋଲି କହିବେ ଭିଡ଼ିଓ ମୁଁ ପଠାଇବି ବୋଲି ପଠାଉନାହାନ୍ତି ତେବେ ସେମିତି କରିକରି ବହୁତ ଗୁଡ଼ାକ ଅସୁବିଧା ହେଇ ବହୁତ ଜର ବେମାରରେ ମିଶି କେତେ ଲୋକ ମଲେ ଆଉ ଯିବା ପାଇଁ ଆସିବା ପାଇଁ ସେ ଅସୁବିଧା ହେଲାନି ଆମେ ସେ ଗାଁରେ ମୁଣ୍ଡିଆ ଦାନ କଲେ ମଧ୍ୟ କେଉଁଠି ବିକିବା ପାଇଁ ସେ ଅସୁବିଧା ମିଲ୍ ଫିଲ୍ ମିଶା ନାହିଁ ଏବେ ଆମର ଗାଁରେ କରେଣ୍ଟ ମିଶା ଅସୁବିଧା ଅଛି ତାପରେ ଆମର ଦାରୁପତ୍ର ଅସୁବିଧା କି ଆମେ କୁଲିବୃତ୍ତି ମିଶା କିଛି ଅସୁବିଧା କେତେଟା ଆମର ଗାଁରେ ରାସ୍ତା ଆଗରେ ଟିକେ ଅଳ୍ପ ଅଳ୍ପ ଟିକେ ହେଲେ ତାପରେ ଖାଜୁ ଭାଇ ମିଶା କିଛି ନାହିଁ ତେବେ ସେମିତି ଅସୁବିଧା ହେଇକରି ବଡ଼କୁ କହିଲେ ସାନ ନାହିଁ ସାନ କହିଲେ ବଡ଼ ନାହିଁକରି ଏ ପ୍ରକାରରେ ଆମେ ବେଶୀ କଷ୍ଟରେ ଦିନ ବିତାଇକରି ହେଲେ ଅଭିଯୋଗ ଆମେ ଯାଇକରି କହିବାଟା ପଞ୍ଚାୟତ ଅଫିସ କହିଲେ ପଞ୍ଚାୟତ କହିବ ନୂଆ ନୂଆ ସରପଞ୍ଚ ବନେଇଲେନି ତ ସେମାନେ କହିବେ ଆମେ କରିଦେବା ବୋଲିକରି କହିବେ ବଟ ମାଗିକରି ନେବେ ଆଉ ସେମାନେ ମାସେ ଦୁଇ ମାସ ତିନି ମାସ ବର୍ଷେ ପରେ ବୁଲିଯିବେ ଆଉ ଅଲଗା ଅଲଗା ରାସ୍ତାରେ ସେମାନେ ନେତାମାନେ ସବୁ ମିଶିକରି ଅଲଗା ଅଲଗା ରାସ୍ତାରେ 10 ଲକ୍ଷ 15 ଲକ୍ଷ କରିକି ସେଥିରେ ଫାଇଦା ଉଠେଇକି ସେମାନେ ପାଇବେ ଆମକୁ ପଚାରିବେ ସରପଞ୍ଚକୁ କହିଲୁ ତାପରେ ଆମର ଏମ୍ଏଲ୍କୁ କହିଲେ ଏମ୍ଏଲ୍ ମଧ୍ୟ ସେମିତିଆ କହିବେ ତାପରେ ଚେୟାରମ୍ୟାନ୍ କହିଲେ ଚେୟାରମ୍ୟାନ୍ ମଧ୍ୟ ସେମିତି କହିବେ ଆମକୁ ଭିତର ଲୋକ ତ ଭିତର ପରା ଖାତା କହିକରି ସେମାନେ ବଞ୍ଚି ଯାଇଛନ୍ତି ଆଉ ସେଥିପାଇଁ ଆମର ଆମେ ଆର୍କିସ୍ କରିବା ବୋଲି ଗାଁରେ ଆମେ କିଛି କଲଦନ ଦେଇକରି ବଡ଼ସା ଏମିତି ଲାଗା ଯୋଡ଼ାଇକରି ଆଉ ସେମିତି ରହିକରି ରହିଗଲେ ଅଛି ଫାନି ଗାଡ଼ି ଯିବା ପାଇଁ ମଧ୍ୟ ରାସ୍ତା ନାହିଁ ସେ ଗୋଟେ ଲୋକ ବେଡ଼ା ବୁଡ଼ି କଲାଇନି ସେଠି ରାସ୍ତା ମାରିକି ବାନ୍ଧି ନେଲେ ଆମେ ପାଠପଟି ପାଇକରି ଯିବା ରହିବା ଏଥିରେ ପାଣି ପିନା ଖାଇଲୁନି ଅସୁବିଧା ତ ମାନେ ନାନା ପ୍ରକାର ଅସୁବିଧା ଅଛି ଫାଷ୍ଟ ହେଲେ ଆପଣ ଆସିଥିବେ ମାନେ ରାସ୍ତାରୁ ଯେଉଁ ରାସ୍ତାରେ ଆସିଲେ ମାନେ ଯେଉଁଠି ପାଦ ଚଲା ରାସ୍ତା ମଧ୍ୟ ନାହିଁ ଯେଉଁଠି ଲୋକ ମାନେ ଗାଈ ଗୋରୁ ଚଲା ରାସ୍ତା ପରି ଅଛି ଆଉ ସେଇ ରାସ୍ତାକୁ ମାନେ ମୁଁ ଯେତେବେଳେ ମାନେ ଏବେ ପ୍ରାୟ ମାନେ 20-25 ବର୍ଷ ହେଇଗଲାଣି ସେ ରାସ୍ତା ଛୋଟବେଳୁ ଦେଖି ଦେଇକି ଆସୁଛି ସେ ରାସ୍ତା ମାନେ କେଉଁ ସରପଞ୍ଚ ନା କେଉଁ ଏମ୍ଏଲ୍ ନା ମାନେ କେହି ବି ଆସିଲେ ନାହିଁ ସମସ୍ତଙ୍କ ପାଖରେ ଅଭିଯୋଗଲୁ ମାନେ ପଞ୍ଚାୟତର ଅଫିସ୍ଠୁ ବ୍ଲକ୍ ଲେଭେଲ୍ ବିଡ଼ିଓକୁ ଜଣେଇଲୁ ତାପରେ ପୁଣି ଯାଇଥିଲୁ ମାନେ କଲେକ୍ଟର ତାପରେ ପୁଣି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମର କୋରାପୁଟ ଡିଷ୍ଟ୍ରିକ୍ଟ ତାଙ୍କ ପାଖରେ ଯାଇଥିଲୁ ସେ କହିଲେ ସର୍ଭେ କରିନେବା ତାପରେ PMGY ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତରଫରୁ ଦେବା କହିଲେ ତାପରେ ସେ ଟୋଟାଲି ମାନେ କେହି ଆସିଲେ ନାହିଁ ଆଉ କେଉଁ ଅଫିସରଙ୍କର ମାନେ ପାଦ ପଡ଼ିବା ତ ଦୂରର କଥା ଆଉ ଯେଉଁ ମାନେ ନାନା ପ୍ରକାର ସେଥିପାଇଁ ଲୋକ ଯେତେବେଳେ ମାନେ ହସ୍ପିଟାଲ ତ ଆମ ଦୂରର ମାନେ ବହୁତ ମାନେ ଏଠୁ ମାଟାମପୁଟ ଗଲେ ପ୍ରାଥମିକ ଯେଉଁ ଇଏ ପ୍ରାଇମେରୀ ହସ୍ପିଟାଲ ଅଛି ସେଠି ଆମେ ଯିବୁ ଆଉ ଏଠୁ ମାନେ ଦେଖୁଥିବେ ମାନେ 6 କିଲୋମିଟର ଖଣ୍ଡ ହେବ ଆଉ ଆମ୍ବୁଲାନ୍ସ ଦୂରର କଥା ତ ଲୋକଙ୍କୁ ବହି ବହି ବେଳେବେଳେ ନେଇଥାଉ ଆଉ ସେ ମାନେ ସେ ଠିକ୍ ସମୟରେ ହସ୍ପିଟାଲ ନ ପହଞ୍ଚେଇବା ଇଏ ଉରୁ ମାନେ ଲୋକ ବି କେତେ ମରିଯାଇଛନ୍ତି ଆଉ ବହୁତ ଗୁଡ଼ାଏ ମାନେ ସେମିତି ଅସୁବିଧା ରାସ୍ତାଘାଟ ଇଏରୁ ହେଉଛି ମାନେ ଯିବା ଆସିବାରେ ତା ସହିତ ପୁଣି ଆଉଥରେ ଦେଖିଥିବେ ମାନେ ପାଣି ଆମ ଗାଁରେ ଟୋଟାଲି ନାହିଁ ଏବେ ଗୋଟେ ବି ନଳକୂପ ନାହିଁ ନଳକୂପ ଯେଉଁଟା ଥିଲା ବହୁତ ଆଗରୁ ମାନେ ସେଇଟା ଖରାପ ହେଇଗଲା ତାପରେ ତାକୁ ସଜାଡ଼ିବା ପାଇଁ କେହି ଆସିଲେ ନାହିଁ ଆଉ କେହି ନୂଆଟା ଦେଲେ ନାହିଁ ତାପରେ କୂଅ ଆଜିକାଲି ମାନେ ଦେଖୁଛୁ ମାନେ ସବୁଆଡ଼େ କୂଅ ଦେଉଛନ୍ତି କିନ୍ତୁ ଆମ ଗାଁରେ ଗୋଟେ କୂଅ ବି ନାହିଁ କି ପାଣିର ବ୍ୟବସ୍ଥା ଟୋଟାଲି କିଛି ନାହିଁ ସ୍କୁଲ ଅଛି ସ୍କୁଲ ଦେଖୁଥିବେ ମାନେ ଆପଣମାନେ ଦେଖିଥିବେ ଆସିଲା ବେଳକୁ ରାସ୍ତାରେ ଅଛି ସେ ସ୍କୁଲର ଅବସ୍ଥା ଏବେ ଶୋଚନୀୟ ଅଛି ମାନେ 2006 ଆରମ୍ଭ ହେଇଥିଲା ସେ ସ୍କୁଲ ତାପରେ ଏବେ କମ୍ପ୍ଲିଟ୍ ହେଇନି ଫ୍ଲୋର ପଡ଼ିନି ତାପରେ ପିଲାମାନେ ଯେଉଁ ପଢ଼ୁଛନ୍ତି ମାନେ ଛୋଟ ମୋଟ ପିଲାମାନେ ପଢ଼ୁଛନ୍ତି ଆମର ଯେଉଁ ଶିକ୍ଷକମାନେ ଆସୁଛନ୍ତି ସେମାନେ ବାହାରୁ ଆସୁଛନ୍ତି ଏଠି ତ ରହିବା ପାଇଁ ଜାଗା ନାହିଁ କି ସ୍କୁଲରେ ବସିକରି ମାନେ ଗାଈ ଗୁହାଳ ମାନେ କୁକୁର ବି ଶୋଇପାରିବ ନାହିଁ ସେମିତି ଜାଗାରେ ପିଲା ପାଠ ପଢ଼ୁଛନ୍ତି ମାନେ କିଛି ଆମର ଆମ ପାଖରେ ଅପସନ୍ ନାହିଁ ତ କ'ଣ କରିବୁ ଯେଉଁଟା ଅଛି ସେଇଟାକୁ ୟୁଟିଲାଇଜ୍ କରୁଛୁ ଆଉ ସେମିତି ମାନେ ଦୈନନ୍ଦିନ ଜୀବନ ଚାଲୁଛି ଆଉ ସମସ୍ୟାରେ ଜର୍ଜରିତ ଏହି ଶିମିଳିପଦର ବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହେବ କେବେ ତାହା କେବଳ ଦେଖିବାକୁ ବାକି ରହିଲା ବୈପାରିଗୁଡ଼ାରୁ ଉମେଶ ପଟ୍ଟନାୟକଙ୍କ ରିପୋର୍ଟ ଫୋକସ୍ ଅନ୍ ନ୍ୟୁଜ୍